କେବେ ଭାବିଛନ୍ତି, ଗୋଟିଏ ସାଧାରଣ ସୂତାରେ କେତେ କଥା ଲୁଚି ରହିଥାଏ? ଯେତେବେଳେ ସେହି ସୂତା ଏକ ଶାଲ୍ରେ ବୁଣାହୁଏ, ସେତେବେଳେ ତାହା କେବଳ ଏକ ପୋଷାକ ହୋଇ ରହେ ନାହିଁ, ତାହା ପାଲଟିଯାଏ ଏକ ପୂରା ସମ୍ପ୍ରଦାୟର ପରିଚୟ। ତେବେ ଆସନ୍ତୁ, ଆଜି ସେହି ସୂତାରୁ ଆରମ୍ଭ କରିବା ଆମର ଯାତ୍ରା, ଓଡ଼ିଶାର ଆତ୍ମାକୁ ବୁଝିବା ପାଇଁ। ଆମେ ଏଇଠି କେବଳ ଏକ ରାଜ୍ୟର ଭୂଗୋଳ କିମ୍ବା ଇତିହାସ ବିଷୟରେ କଥା ହେଉନାହୁଁ। ନା, ଏହା ହେଉଛି ସେହି ଲୋକଙ୍କ କାହାଣୀ, ଯେଉଁମାନେ ନିଜ ପରମ୍ପରାକୁ ଜାବୁଡ଼ି ଧରି, ସବୁ ସଂଘର୍ଷର ସାମ୍ନା କରି, ନିଜ ସ୍ୱାଭିମାନରେ ନିଜର ଏକ ଅଲଗା ପରିଚୟ ତିଆରି କରିଛନ୍ତି। ତ ଆମର ଏହି ଯାତ୍ରା ଆରମ୍ଭ ହେବ ଏକ ବହୁତ ହି ଖାସ୍ ଆଉ ସୁନ୍ଦର ଜିନିଷରୁ। ଏମିତି ଏକ କଳାକୃତି, ଯାହାକୁ କେବଳ ଏକ ବସ୍ତ୍ର କହିଲେ ଭୁଲ ହେବ। ଏହା ହେଉଛି ଏକ ଜୀବନ୍ତ ଇତିହାସ। ହଁ, ଏହାର ନାଁ ହେଉଛି କପଡ଼ାଗାଣ୍ଡା ଶାଲ୍। ଦେଖିବାକୁ ଏହା ଏକ ଏମ୍ବ୍ରଏଡ୍ରି କରାଯାଇଥିବା ସୁନ୍ଦର ଶାଲ୍, କିନ୍ତୁ ଏହାର ଅର୍ଥ ବହୁତ ଗଭୀର। ଏହା କେବଳ ଏକ ଶାଲ୍ ନୁହେଁ, ଏହା ହେଉଛି ଡୁଙ୍ଗରିଆ କନ୍ଧ ସମ୍ପ୍ରଦାୟର ପରିଚୟ, ତାଙ୍କ କଳାର ପ୍ରତିବିମ୍ବ, ଆଉ ସବୁଠୁ ବଡ଼ କଥା, ପ୍ରକୃତି ସହିତ ତାଙ୍କର ଯେଉଁ ଅତୁଟ ସମ୍ପର୍କ, ତାର ଏକ ପ୍ରତୀକ। ଜାଣନ୍ତି, ଏହି ଶାଲ୍କୁ ଏତେ ଖାସ୍ କ'ଣ ବନାଏ? ଏହାକୁ ଡଙ୍ଗରିଆ କନ୍ଧ ଜନଜାତିର ମହିଳାମାନେ ହିଁ ବୁଣନ୍ତି, ଆଉ ଏହି କଳା ପିଢ଼ି ପରେ ପିଢ଼ି ଚାଲି ଆସୁଛି। ଏହାର ଡିଜାଇନ୍ କେଉଁଠୁ ଆସେ ଜାଣନ୍ତି? ରାୟଗଡ଼ା ଆଉ କାଳାହାଣ୍ଡିର ସେହି ନିୟମଗିରି ପାହାଡ଼ରୁ, ଯାହାକୁ ସେମାନେ ନିଜର ଦେବତା ମାନନ୍ତି। ସେହି ପ୍ରକୃତି ହିଁ ତାଙ୍କର ପ୍ରେରଣା। ଆଉ ଗର୍ବର କଥା ହେଉଛି, ଏବେ ଏହାକୁ ଜିଆଇ ଟ୍ୟାଗ୍ ମଧ୍ୟ ମିଳିସାରିଛି। ଅର୍ଥାତ୍ ଏହି ଅନନ୍ୟ କଳାକୁ ଏବେ ସରକାରୀ ସ୍ୱୀକୃତି ଏବଂ ସୁରକ୍ଷା ମିଳିଛି। ତ ଯେମିତି ଗୋଟିଏ ଶାଲ୍ ନିଜ ଭିତରେ ପୁରା ସମ୍ପ୍ରଦାୟର କାହାଣୀକୁ ସାଇତି ରଖେ, ଠିକ୍ ସେମିତି ଗୋଟିଏ ଜାତିର ଅସଲ ପରିଚୟ ତାର ସଂଘର୍ଷରୁ ହିଁ ଜନ୍ମ ନିଏ। ଚାଲନ୍ତୁ, ଏବେ ସେହି ସୂତାରୁ ବାହାରି ଆମେ ଦେଖିବା ଓଡ଼ିଶାର ସେହି ବିଦ୍ରୋହର ଇତିହାସ, ଯାହା ତାକୁ ନିଜର ରାଜନୈତିକ ପରିଚୟ ଦେଇଥିଲା। ଏହି ତାରିଖଗୁଡ଼ିକୁ ଟିକେ ଦେଖନ୍ତୁ। ଏହା କେବଳ କିଛି ସଂଖ୍ୟା ନୁହେଁ। 1817ରେ ପାଇକ ବିଦ୍ରୋହ, 1903ରେ ଉତ୍କଳ ସମ୍ମିଳନୀ, 1912ରେ ବଙ୍ଗଠାରୁ ଅଲଗା ହେବା, ଆଉ ଶେଷରେ 1936ରେ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଏହା ଗୋଟିଏ ଦିନ କି ଗୋଟିଏ ବର୍ଷର କଥା ନୁହେଁ। ଏହା ହେଉଛି 100 ବର୍ଷରୁ ଅଧିକ ସମୟର ଏକ ଲମ୍ବା ସଂଗ୍ରାମ, ଅନେକ ବଳିଦାନ ଆଉ ନିଜ ପରିଚୟ ପାଇଁ ଏକ ଅଦମ୍ୟ ଇଚ୍ଛାଶକ୍ତିର କାହାଣୀ। ଏହି କଥାଟି ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆମେ ସମସ୍ତେ 1857 ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ପଢ଼ିଛୁ, ନୁହେଁ କି? କିନ୍ତୁ ଓଡ଼ିଶାର ଐତିହାସିକମାନେ କହନ୍ତି, ତାର ଠିକ୍ 40 ବର୍ଷ ପୂର୍ବରୁ, 1817ରେ ଓଡ଼ିଶା ମାଟିରେ ବ୍ରିଟିଶଙ୍କ ବିରୋଧରେ ସଂଗ୍ରାମର ନିଆଁ ଜଳି ସାରିଥିଲା। ଏହା ନିଜେ ହିଁ ଓଡ଼ିଶାର ବୀରତ୍ୱର ଏକ ବହୁତ ବଡ଼ ପ୍ରମାଣ। ମାତ୍ର 12। ଭାବନ୍ତୁ ତ ଥରେ, 12 ବର୍ଷର ବୟସ। ଏହି ବୟସରେ ପିଲାମାନେ କ'ଣ କରନ୍ତି? ଖେଳନ୍ତି, ପାଠ ପଢ଼ନ୍ତି, ସ୍ୱପ୍ନ ଦେଖନ୍ତି। କିନ୍ତୁ ବାଜି ରାଉତ, ଜଣେ ଛୋଟ ନାଉରୀ ବାଳକ, ସେହି ବୟସରେ ଦେଶ ପାଇଁ ବ୍ରିଟିଶଙ୍କ ଗୁଳିର ସାମ୍ନା କରିଥିଲେ ଆଉ ଶହୀଦ ହୋଇଯାଇଥିଲେ। ଭାରତର ସବୁଠୁ କମ୍ ବୟସର ଶହୀଦ। ଏହି 12 ସଂଖ୍ୟାଟି କେବଳ ଏକ ନମ୍ବର ନୁହେଁ, ଏହା ହେଉଛି ତ୍ୟାଗର ଏକ ଅବିଶ୍ୱାସନୀୟ କାହାଣୀ। ଆଉ ଗୋଟିଏ ସଂଖ୍ୟା, 37। 37 ବର୍ଷ। ଏହା ହେଉଛି ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଜେଲରେ କଟାଇଥିବା ସମୟ। ଭାବିପାରୁଛନ୍ତି, ଜଣେ ମଣିଷର ପୂରା ଯୌବନ ଆଉ ଜୀବନର ସବୁଠୁ ମୂଲ୍ୟବାନ ସମୟ ସେ ଜେଲର ଚାରିକାନ୍ଥ ଭିତରେ କାଟିଦେଲେ। କାହିଁକି? କେବଳ ମାତୃଭୂମିର ସ୍ୱାଧୀନତା ପାଇଁ। ଏହି ବଳିଦାନ କେତେ ଯେ ବଡ଼, ତାହା ଏହି ସଂଖ୍ୟା ହିଁ କହିଦେଉଛି। ହେଲେ ଲଢ଼େଇ କ'ଣ କେବଳ ଖଣ୍ଡା ଆଉ ବନ୍ଧୁକରେ ହୁଏ? ନା, କିଛି ଲଢ଼େଇ କଲମରେ, ଭାଷାରେ ଆଉ ସେବାରେ ବି ଲଢ଼ାଯାଏ। ଫକୀର ମୋହନ ସେନାପତି, ଉତ୍କଳ ଗୌରବ ମଧୁସୂଦନ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ, ରମା ଦେବୀ, ଏମାନେ ସମସ୍ତେ ସେହିଭଳି ଯୋଦ୍ଧା ଥିଲେ। ଏମାନେ ହିଁ ଆଧୁନିକ ଓଡ଼ିଆ ପରିଚୟର ମୂଳଦୁଆ ପକାଇଥିଲେ। ଚାଲନ୍ତୁ, ଏବେ ଇତିହାସର ପୃଷ୍ଠାରୁ ବାହାରି ବର୍ତ୍ତମାନକୁ ଆସିବା। କାରଣ ଓଡ଼ିଶାର ଐତିହ୍ୟ କିଛି ମ୍ୟୁଜିୟମରେ ବନ୍ଦ ହୋଇ ରହିନାହିଁ। ଏହା ଆଜି ବି ଜୀବନ୍ତ ଅଛି, ଲୋକଙ୍କର ଜୀବନଶୈଳୀରେ, ତାଙ୍କ ଖାଦ୍ୟପେୟରେ ଆଉ ପ୍ରକୃତିର କୋଳରେ। ଆଉ ଏହାର ସବୁଠୁ ବଡ଼ ଉଦାହରଣ ହେଉଛି ଏହି ଜିଆଇ ଟ୍ୟାଗ୍ ପାଇଥିବା ଜିନିଷଗୁଡ଼ିକ। ଦେଖନ୍ତୁ ତ, ମୟୂରଭଞ୍ଜର ଶିମିଳିପାଳ କାଇ ଚଟଣି, ଯାହା ଲାଲ ପିମ୍ପୁଡ଼ିରୁ ତିଆରି ହୁଏ, କୋରାପୁଟର ସୁବାସିତ କଳାଜିରା ଚାଉଳ, ଲାଞ୍ଜିଆ ସୌରା ସମ୍ପ୍ରଦାୟର କାନ୍ଥରେ ଅଙ୍କା ଯାଉଥିବା ଅଦ୍ଭୁତ ଚିତ୍ର, ଆଉ ହଁ, ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶା ରସଗୋଲା। ଏସବୁକୁ ଏବେ ସାରା ଦେଶ ଚିହ୍ନୁଛି। କେବଳ ସଂସ୍କୃତି ନୁହେଁ, ଓଡ଼ିଶାର ପ୍ରକୃତି ମଧ୍ୟ ସେତିକି ସମୃଦ୍ଧ। ଏସିଆର ସବୁଠୁ ବଡ଼ ଲୁଣି ହ୍ରଦ ଚିଲିକା କଥା ହିଁ ଦେଖନ୍ତୁ। ପ୍ରତିବର୍ଷ ଶୀତଦିନେ ଏଠାକୁ 11 ଲକ୍ଷରୁ ବି ଅଧିକ ପକ୍ଷୀ ଦୂରଦେଶରୁ ଉଡ଼ି ଆସନ୍ତି। ଏହି ସଂଖ୍ୟା କେବଳ ଏକ ରେକର୍ଡ ନୁହେଁ, ଏହା ଦର୍ଶାଉଛି ଯେ ଓଡ଼ିଶାର ପରିବେଶ ଆଜି ବି କେତେ ଜୀବନ୍ତ ଆଉ ସୁନ୍ଦର। ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଓଡ଼ିଶା କେବଳ ନିଜ ଅତୀତକୁ ନେଇ ବସିନାହିଁ। ଏହା ଏକ ଗତିଶୀଳ ରାଜ୍ୟ। ଏଠି ଯେମିତି ପ୍ରାଚୀନ ପରମ୍ପରା ଚାଲିଛି, ସେମିତି ବିଧାନସଭାରେ ଆଧୁନିକ ବିତର୍କ ବି ଚାଲିଛି। କହିବାକୁ ଗଲେ ଏଠି ପରମ୍ପରା ଆଉ ଆଧୁନିକତା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଆଚ୍ଛା, ଏତେ ସବୁ କଥା ତ ହେଲା, ଏବେ ଟିକେ ଗିୟର ବଦଲେଇବା, କ'ଣ କହୁଛନ୍ତି? ଆସନ୍ତୁ ଦେଖିବା ଆମେ ଯାହା ସବୁ ଆଲୋଚନା କଲେ ସେଥିରୁ କେତେ ମନେ ଅଛି। ରେଡି? ଆରମ୍ଭ ହେଉଛି ଆମର ରାପିଡ୍ ଫାୟାର ରାଉଣ୍ଡ। ପ୍ରଥମ ପ୍ରଶ୍ନ, 1817ର ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଉତ୍ତର ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜର ପ୍ରସିଦ୍ଧ ଲାଲ ପିମ୍ପୁଡ଼ି ଚଟଣିର ନାଁ କ'ଣ? ଏହାର ନାଁ ହେଉଛି ଶିମିଳିପାଳ କାଇ ଚଟଣି। ଭୂଗୋଳରୁ ପ୍ରଶ୍ନ, ଓଡ଼ିଶାର ସବୁଠୁ ଉଚ୍ଚ ପର୍ବତ ଶୃଙ୍ଗର ନାଁ କ'ଣ? ସଠିକ୍ ଉତ୍ତର ଦେଓମାଳି। ଆଉ ଶେଷ ପ୍ରଶ୍ନ, 2019ରେ କେଉଁ ଓଡ଼ିଆ ମିଠାକୁ ଜିଆଇ ଟ୍ୟାଗ୍ ମିଳିଥିଲା? ଆଉ ଉତ୍ତରଟି ହେଉଛି ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶା ରସଗୋଲ୍ଲା। ତ ଗୋଟିଏ ସୂତା କେମିତି ଏକ ଶ୍ୟାଲ ବୁଣେ, ଗୋଟିଏ ଭାଷା କେମିତି ଏକ ରାଜ୍ୟ ଗଢ଼େ ଆଉ ଗୋଟିଏ କାହାଣୀ କେମିତି ଏକ ପୂରା ଜାତିର ପରିଚୟ ଦିଏ, ତାହା ଆମେ ଦେଖିଲେ। ଆମେ ଏକ ସୂତାରୁ ଆମର ଯାତ୍ରା ଆରମ୍ଭ କରିଥିଲୁ ଆଉ ଏକ ପୂରା ରାଜ୍ୟର ଆତ୍ମାକୁ ଛୁଇଁବାକୁ ଚେଷ୍ଟା କଲୁ। କିନ୍ତୁ କାହାଣୀ ତ କେବେ ଶେଷ ହୁଏନି, ତାର ପରବର୍ତ୍ତୀ ଅଧ୍ୟାୟ ଲେଖା ହୁଏ। ତ ପ୍ରଶ୍ନ ଏଇଆ, ନିଜର ଏତେ ସମୃଦ୍ଧ ଇତିହାସ ଆଉ ଐତିହ୍ୟକୁ ନେଇ ଓଡ଼ିଶା ଏବେ ନିଜ ଭବିଷ୍ୟତର କେଉଁ ନୂଆ କାହାଣୀ କହିବ?